Thank you.
Thank you.
ଯାହା ହଉ ଆମର ତରୟ ଭାଇ ବହୁତ ସର୍କଟ ଭିତରେ ବଢିଆ ବଢିଆ ଦୁଇ ତିନିଟା ଭଜନ ଗାଇକିନା ଆସିକିନା ଯମୁନା କୂଳରେ ପହଞ୍ଚିଲେ। ବର୍ତ୍ତମାନ ଯମୁନାର ଅପରପକ୍ଷକୁ ନଜର ପକା କରିବେ। Oh,
ଅସୁବିଧା ତମେ ଗୋଟେ ଗୀତ ଗାଇବ, ସେଇ ଗୀତ ଆସିଲେ କପି କରିବ, ପ୍ରଶ୍ନ ଦବ ନା ଅସୁବିଧା ଦେଖ ସୁନା।
ଦାସ ଲେଖିଲେ ଯେ ରୋହିଣୀ ଗର୍ଭକୁ ଯେତେବେଳେ ସେ ଥିଲେ କାହା ଘରେ ନା ଦେବକୀ ଗର୍ଭରେ ଥିଲେ କିଏ ନା ଅନନ୍ତ ବାସୁକୀ ସିଏ ଚଣ୍ଡୀ କିମ୍ବା ଦେବୀ ଦୁର୍ଗା ଜଗମାୟାଙ୍କ ମାୟାରେ ସେ ରୋହିଣୀ ଗର୍ଭକୁ ଆସିଲେ ଆଜ୍ଞା ରୋହିଣୀ ଗର୍ଭରେ ପାଞ୍ଚ ଦିନ ଜନ୍ମ ହେଲେ ଆଉ Thank you.
Oh.
ବିଶ୍ୱାସ ମୋର ଅଛି ସେ ଖସି ଯାଉଛି ମୋ ସାଙ୍ଗ ପୁଅଟିଏ ଖସି ଯାଉଛି ଯାଇକି Thank you.
ପ୍ରଶ୍ନ କରିବା।